ଟିକିରା ନଦୀରେ ସେତୁ ନିର୍ମାଣ କେବେ? ଶୁଭ ଦେବାର 2 ବର୍ଷ ପରେ ବି ସରୁନି କାମ। 3ଟି ପିଲରରେ ଅଟକିଛି ବିଜୁ ସେତୁର ଭାଗ୍ୟ। 2.5 ବର୍ଷ ପରେ ବି ଅନ୍ଧାର ଭିତରେ ବିଜୁ ସେତୁର ଭାଗ୍ୟ। ବିପଦ ସଙ୍କୁଳ ଅବସ୍ଥାରେ ଡଙ୍ଗାରେ ଯାସ କରୁଛନ୍ତି ଲୋକେ। ଅନୁଗୁଳ ଜିଲ୍ଲା କଣିହା ବ୍ଲକ ସ୍ଥିତ ଟିକିରା ନଦୀରେ କରଡ଼େଇ ଘାଟରେ ବିଜୁ ସେତୁ ନିର୍ମାଣ ପାଇଁ 2018 ମସିହାରେ ମନ୍ତ୍ରୀ ପ୍ରତାପ ଜେନା ଶୁଭ ଦେଇଥିଲେ। ଏହା ପରେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା କାମ। କାମ ଶେଷ କରିବା ପାଇଁ 2 ବର୍ଷ ସମୟ ସୀମା ଧାର୍ଯ୍ୟ କରାଯାଇଥିଲା, କିନ୍ତୁ 3ଟି ପିଲରରେ ହିଁ ଅଟକିଛି ନିର୍ମାଣ କାମ। ସେତୁ ନିର୍ମାଣ ପାଇଁ 8,86,64,439 ବ୍ୟୟ ଅଟକଳ ହୋଇଥିଲା, ମାତ୍ର କାମ ଆଗଉ ନଥିବାରୁ ସେତୁର ଭବିଷ୍ୟତ ନେଇ ଆଶଙ୍କା ଦେଖାଦେଇଛି। ଆମର ଏଇ ଯୋଉ ଗଦାଶିଳା ପଞ୍ଚାୟତର ଏ ବୁରୁବାହାଳ ଚିନ୍ତାମପୁର କରଡ଼େଇ ଗଦାଶିଳା ମିଶି ଏଠି ଗୋଟେ ବିରାଟ ଘାଟ ଅଛି। ଏ ଘାଟରେ ବହୁତ ଅସୁବିଧା ହେଉଛି। ନଦୀ ବଢ଼ିଲେ ଆମେ ବାଟେ ଯାଇପାରୁନୁ, ମେଡ଼ିକାଲ ହେଲେ ବି ଯାଇପାରୁନୁ, ଛୁଆ ବି ପାଠ ପଢ଼ିଯିବାକୁ ବହୁତ ଭୟ କରୁଛି। ମାନେ ଗଛ ବୃଛ ଡଙ୍ଗା ବି ଠିକ୍ରେ ଚାଲୁନି, ମାନେ ଡଙ୍ଗା ଚାଲୁନି, ଏ ଗଛ ବୃଛ ଚୁଣ୍ଟି ଦେଉଛି। ଏ ଯେଉଁ କଣ୍ଟ୍ରାକ୍ଟର ରଞ୍ଜନ ସାହୁ, ସେ ଆରମ୍ଭ କରିଦେଲେ ନା ଗୋଟିଏ କଲମ ଏପର୍ଯ୍ୟନ୍ତ ସରିନି, 2ଟା କର୍ମ ସେଟରିଂ ହେଇନେ ଅଛି। ସେମାନେ କହୁଥିଲେ ଆମେ ପଇସା ପାଇନୁ ପଇସା ପାଇନୁ, ତା ମଝିରେ ଆମେ ପଚାରିଲୁ କେ କାମ ଠିକ୍ ଚାଲିବ ନାହିଁ, କହିଲେ ଏଥର ଠିକ୍ କାମ ଚାଲିବ। କିଛି ଦିନ ଚାଲୁଛି, କିଛି ଦିନ ବନ୍ଦ ହେଉଛି। ମଝିରେ ପୁଣି କହିଲୁ କି ଆମେ କଲେକ୍ଟର ପାଖକୁ ଯିବୁ, କାମ ଚାଲିବ ନାହିଁ, କହିଲେ ନାହିଁ ମୋତେ ଯାହା ଅର୍ଡ଼ର ହେଇଥିଲା ଆମେ ତାହା ଅର୍ଡ଼ର କରିଛି, ଆଉ ଗୋଟେ କ'ଣ ବାହାରୁ ଅର୍ଡ଼ର ଆସିଲେ ମୁଁ କାମ ଚଲେଇବି। ଏମିତି କରୁଛି, ଘଣ୍ଟେ କରିଦେଉଛି ବନ୍ଦ କରିଦେବି, 5 ଦିନ କଲା ମାନେ 10 ଦିନ ନାହିଁ। ଏପଟେ ତ ଆଜ୍ଞା ଆମେ ସଦାବେଳେ ଯିବା ଆସିବା ଡଙ୍ଗାର ହରଦମରେ ରାତି ଦିନଗିରି ଚାଲିଲୁ ଆଜ୍ଞା ସଦାବେଳେ, ଆଉ ଛୁଆପିଲା ବି ସଦାବେଳେ ପଢ଼ି ଯାଉଛି ଦିନ ରାତିକିରି। ଏପଟେ 10ଟା ପର୍ଯ୍ୟନ୍ତ ଟିଉସନ ଫିଉସନ କରୁଛନ୍ତି, ମାଷ୍ଟର ଏପଟେ ଅଛନ୍ତି, ଏଠି ସଦା ମାଷ୍ଟର ନଥିଲା ବେଳିଆ, ତେଣୁ NTPC ପଟେ ଛୁଆକୁ ପଠାଉଛୁ, ଡଙ୍ଗାର ସଦାବେଳେ ହରଦମ, ତେଣୁ ନଦୀ ବି ବଢ଼ିଯାଉଛି, ତେଣୁ ଇଏ ବ୍ରିଜିକି ଆମେ ଅନେଇ ଅନେଇ ରହୁଛୁ, କିନ୍ତୁ ହେଲେ ସୁଦ୍ଧା ସାର ଆମେ ଏଇ କଷ୍ଟ କରିକିନି ଯାଉଛୁ ଆସୁଛୁ। 1981 ମସିହାରେ ସମଲଠାରେ ବ୍ୟାରେଜ ନିର୍ମାଣ ହେବା ପରେ ଟିକିରା ନଦୀ ଜଳ ବ୍ରାହ୍ମଣୀରେ ମିଶିବାରେ ବାଧା ସୃଷ୍ଟି ହେଉଛି। ଏହାପରେ ନଦୀରେ ଯାସ ପାଇଁ 20 ଗ୍ରାମବାସୀ ଡଙ୍ଗା ଉପରେ ନିର୍ଭର କରୁଛନ୍ତି। ପିଲାଠୁ ବୁଢ଼ା ସମସ୍ତଙ୍କ ଯାତାୟତ ପାଇଁ ସାହାରା ପାଲଟିଛି ଡଙ୍ଗା। ଅନେକ ସମୟରେ ଡଙ୍ଗା ବୁଡ଼ି ଅନେକଙ୍କ ଜୀବନ ଯାଉଛି। ଅନ୍ୟପଟେ ସେତୁ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି କଣିହା ବିଡିଓ। ଆମର ରଙ୍ଗଗଡ଼ାରୁ ଆସୁଛୁ, 4-5 କିଲୋମିଟର ବାଟ ଚାଲି ଚାଲି ଯାଉଛୁ, ନଦୀ ଦୁଇପାରିଆରେ ସାଇକେଲ ଟେକି ରଖିକିନା ଯାଉଛୁ। ପୁଲ ନିର୍ମାଣ ହେବା କଥା କିନ୍ତୁ ପୁଲ ହେଇପାରୁନି, ସେ କଣ୍ଟ୍ରାକ୍ଟର ସେ ଠିକ୍ରେ କାମ କନ୍ଦା କରୁନାହାନ୍ତି। ଯେଉଁ କହିଲେ କରଡ଼ି ବ୍ରିଜ୍ କଥା, ତା'ର ଅଧା ପାନ୍ତରେ ଅଛି, ମୁଁ RD ଏଜେନ୍ସି ସହିତ କଥା ହେବି, ତାକୁ କାମ କେମିତି ସ୍ପିଡ଼୍ ଅପ୍ କରାଯାଇପାରିବ ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ବିପଦ ସଂକୁଳ ଭାବରେ ଯେଉଁ ଡଙ୍ଗା ବ୍ୟବହାର କରାହେଉଛି, ତାଙ୍କୁ ମନା କରାହେଇଛି ଯେ ୱିଥ୍ ଡ୍ୟୁ ଆପ୍ରୁଭାଲ ଏବଂ ବୋଟ୍ର କାପାସିଟି, ଲାଇଫ୍ ସେଭିଂ ଜ୍ୟାକେଟ୍, ଏସବୁ ଜିନିଷ ସେମାନେ ପାଖରେ ରଖିଲା ପରେ ହିଁ ସେମାନେ ଡଙ୍ଗା ଚଲେଇ ପାରିବେ। ଶିକ୍ଷା ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଅଫିସ ଯିବାକୁ ହେଲେ ଗ୍ରାମବାସୀଙ୍କୁ ଏହି ନଦୀ ପାର କରିବାକୁ ପଡ଼େ। ବିପଦ ସଂକୁଳ ଅବସ୍ଥାରେ ଯାତାୟତ କରୁଥିଲେ ବି ପଡ଼ୁନି ପ୍ରଶାସନର ନଜର। କେବେ ନିର୍ମାଣ ହେବ ସେତୁ, ନା କୌଣସି ବଡ଼ ଘଟଣାକୁ ଅପେକ୍ଷା କରିଛି ପ୍ରଶାସନ? ଟିକିରା ନଦୀରେ ନିର୍ମାଣାଧୀନ ବିଜୁ ସେତୁ ପଡ଼ି ରହିଛି ଯେମିତି ସେମିତି, ଫଳରେ ଆଜି ବି ଲୋକଙ୍କ ଭରସା ପାଲଟିଛି ଝୁଲା ଡଙ୍ଗା। ଅନୁଗୁଳ କଣିଆରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।